তো ফটো উঠে কোন করে ছাড়িও না ভিতরটা আগে কাটি দিয়ে
କାଲି ଯୋଉ ଯାଇକି ଏତେ ବାଟ ପରିଶ୍ରମ କରି ଦେଇଛନ୍ତି ବା ବିକି ଦେଇଛନ୍ତି ମତେ ମିଛ କଥା କହିଦେଲେ ବିକି ଦେଇଛନ୍ତି ବିକି ଦେଇଛନ୍ତି ଜାଣିନୁ ବିକି ଦେଇଛନ୍ତି ବା ଠିକ ଅଛି ଠିକ ଅଛି ସୁପା ବିକି ଦେଇଛନ୍ତି ପରଦିନ ନା ନା ସେ ନା ଜାଣିନୁ ବିକି ଦେଇଛି ସେଇଟା ନା ବହି ନେଇଯିବ ଏ ବହି ବହି ତୁ ନାଞ୍ଜ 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 ନବ ଦେଖିଲୁ ପାନ ଖଣ୍ଡି ପାନ ଖଣ୍ଡି ହଁ ପାନ ଦଶ ଟଙ୍କାରେ ଆଣିବୁ ମୋର ମିଠା ଦେଇକି ଆଣିବୁ ମିଠା ଆଣି ମାଛଟା ମୁଣ୍ଡ ନବା ପାଇଁ ମାଛଟା ଖାଇକି ହାତ ଧୋଇନି ନାହିଁ ଏକଦମ ପଠରା ତିନି ପିସ୍ କଲାନି ତିନି ପିସ୍ କଲେ ତିନି ପିସ୍ କଲେ ନା ନା ତିନି ପିସ୍ କଲେ ଇଏ କେତେ ଅଛି ବା ତମ ଆମ ଗାଁ ପାଇଁ ଦେଇଦେଇଛି ଆଉ କିଛି ଦେବା ପାଇଁ
ସବୁ ନାଲ୍ସୁର କ'ଣ କହିବ।